ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭୁଦତ୍ତ ଆପଣମାନଙ୍କୁ ଆଉ ଗୋଟିଏ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ରହିଛି କାହାକୁ କୁହନ୍ତି। ଆଜି ଆମେ ନମ୍ବର ସିଷ୍ଟମର କିଛି ବେସିକ୍ କନସେପ୍ଟ ବିଷୟରେ ଆଲୋଚନା କରିବା। ଆଜି ଆମେ ଗଣନ ସଂଖ୍ୟା ବା ନ୍ୟାଚୁରାଲ୍ ନମ୍ବର କାହାକୁ କୁହନ୍ତି, ସମ୍ପ୍ରସାରିତ ଗଣନ ସଂଖ୍ୟା ବା ହୋଲ୍ ନମ୍ବର କାହାକୁ କୁହନ୍ତି, ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟେଜର୍ସ କାହାକୁ କୁହନ୍ତି, ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର କାହାକୁ କୁହନ୍ତି, ଏହିପରି ଭାବେ ନମ୍ବର ସିଷ୍ଟମର କିଛି ବେସିକ୍ କନସେପ୍ଟ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଗଣନ ସଂଖ୍ୟା ବା ନ୍ୟାଚୁରାଲ୍ ନମ୍ବର କାହାକୁ କୁହନ୍ତି। ସାଧାରଣତଃ ଯେଉଁ ସଂଖ୍ୟା ଆମେ ଗଣିବାରେ ବ୍ୟବହାର କରୁ ତାହାକୁ ଗଣନ ସଂଖ୍ୟା କୁହାଯାଏ। 1, 2, 3, 4, 5 ଇତ୍ୟାଦି ଗଣନ ସଂଖ୍ୟା ବା ପ୍ରକୃତ ସଂଖ୍ୟା। ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା 1 ଅଟେ, ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ଗଣନ ସଂଖ୍ୟାକୁ କ୍ୟାପିଟାଲ ଏନ୍ ସାହାଯ୍ୟରେ ଚିହ୍ନଟ କରାଯାଏ। ଗଣନ ସଂଖ୍ୟାକୁ କ୍ୟାପିଟାଲ ଏନ୍ ସାହାଯ୍ୟରେ ଚିହ୍ନଟ କରାଯାଏ। ଗଣନ ସଂଖ୍ୟା ଏକ ଅସୀମ ସେଟ୍, କାରଣ ଗଣନ ସଂଖ୍ୟାର ଅନ୍ତ ନାହିଁ, ଏହାର ଶେଷ ସଂଖ୍ୟା କୌଣସି ନାହିଁ, ତେଣୁ ଏହା ଏକ ଅସୀମ ସେଟ୍। ବର୍ତ୍ତମାନ ଆମେ ଜାଣିବା ସମ୍ପ୍ରସାରିତ ଗଣନ ସଂଖ୍ୟା ବା ହୋଲ୍ ନମ୍ବର। ଏହାକୁ ମଧ୍ୟ ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ୍ ନମ୍ବର କୁହାଯାଏ। ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ ସମ୍ପ୍ରସାରିତ ଗଣନ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା ବା ଅଖଣ୍ଡ ସଂଖ୍ୟା କୁହାଯାଏ। 0, 1, 2, 3, 4, 5 ଇତ୍ୟାଦି ସମ୍ପ୍ରସାରିତ ଗଣନ ସଂଖ୍ୟା। ସମ୍ପ୍ରସାରିତ ଗଣନ ସଂଖ୍ୟା ଏବଂ ଗଣନ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 0। ସମ୍ପ୍ରସାରିତ ଗଣନ ସଂଖ୍ୟାକୁ ଇଂରାଜୀରେ ହୋଲ୍ ନମ୍ବର କୁହାଯାଏ। ସମ୍ପ୍ରସାରିତ ଗଣନ ସଂଖ୍ୟାକୁ ଡବ୍ଲୁ ସାହାଯ୍ୟରେ ଚିହ୍ନଟ କରାଯାଏ। ଏହାକୁ ମଧ୍ୟ କ୍ୟାପିଟାଲ ଏନ୍ ଷ୍ଟାର ଭାବରେ ଚିହ୍ନଟ କରାଯାଏ। ସମ୍ପ୍ରସାରିତ ଗଣନ ସଂଖ୍ୟାର ଶେଷ ନଥିବାରୁ ଏହା ମଧ୍ୟ ଏକ ଅସୀମ ସେଟ୍। ସମ୍ପ୍ରସାରିତ ଗଣନ ସଂଖ୍ୟାର ମଧ୍ୟ ଶେଷ ନାହିଁ। ବର୍ତ୍ତମାନ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟେଜର୍ସ କାହାକୁ କୁହାଯାଏ। ଶୂନ ସହିତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। -5, -4, -3, -2, -1, 0, 1, 2, 3, ଡଟ୍ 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 ଇତ୍ୟାଦି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଇଂରେଜୀରେ ଇଣ୍ଟେଜର୍ସ କୁହାଯାଏ। ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ସାହାଯ୍ୟରେ ଚିହ୍ନଟ କରାଯାଏ। ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖା ସାହାଯ୍ୟରେ ପ୍ରକାଶ କରାଯାଏ। ଶୂନର ବାମ ଆଡ଼କୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥାଏ ଓ ଶୂନର ଡାହାଣ ଆଡ଼କୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥାଏ। ବର୍ତ୍ତମାନ ଆମେ ଜାଣିବା ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର କାହାକୁ କୁହାଯାଏ। ଯଦି ପି ଓ କ୍ୟୁ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟା ଓ Q is not equal to 0, ତେବେ ପି ବାଇ କ୍ୟୁକୁ ପରିମେୟ ସଂଖ୍ୟା କୁହାଯାଏ। 3/8, 4/8, 5/8, 6/8, 7/8, -1/7, -2/7 ଏହିପରି ଭାବେ ଏହି ସଂଖ୍ୟା ଗୁଡ଼ିକ ହେଉଛନ୍ତି ପରିମେୟ ସଂଖ୍ୟା। ସଂକ୍ଷେପରେ କହିବାକୁ ଗଲେ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟିଏ ଗୋଟିଏ ଭଗ୍ନ ସଂଖ୍ୟା ନୁହେଁ। ପରିମେୟ ସଂଖ୍ୟାକୁ ଇଂରାଜୀରେ ରେସନାଲ୍ ନମ୍ବର କୁହାଯାଏ। ପରିମେୟ ସଂଖ୍ୟାକୁ କ୍ୟାପିଟାଲ କ୍ୟୁ ସାହାଯ୍ୟରେ ଚିହ୍ନିତ କରାଯାଏ। ପରିମେୟ ସଂଖ୍ୟା ଏକ ଅସୀମ ସେଟ୍। ବର୍ତ୍ତମାନ ଆମେ ଜାଣିବା ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର କାହାକୁ କୁହାଯାଏ। ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। 2, 5, 7, 11, 13 ଡଟ୍ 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 ଇତ୍ୟାଦି ମୌଳିକ ସଂଖ୍ୟା। 2 ହେଉଛି ଏକମାତ୍ର ମୌଳିକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କହିଲେ ଆମେ ବୁଝୁ ଯେ ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ। ସେହିଭଳି ଭାବେ 2 ମଧ୍ୟ ଏକ ଯୁଗ୍ମ ସଂଖ୍ୟା, କିନ୍ତୁ 2 ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା, ମାନେ 2ର ମାତ୍ର ଦୁଇଟି ଗୁଣନୀୟକ ଅଛି, ସେ ହେଉଛି 2 ଏବଂ 1। 1ରୁ 100 ମଧ୍ୟରେ ମୋଟ 25ଟି ମୌଳିକ ସଂଖ୍ୟା ଅଛି। ବର୍ତ୍ତମାନ ଆମେ ଜାଣିବା ଯୌଗିକ ସଂଖ୍ୟା ବା କମ୍ପୋଜିଟ୍ ନମ୍ବର କାହାକୁ କୁହାଯାଏ। ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। 4, 6, 8, 9, 10, 12 ଇତ୍ୟାଦି ଯୌଗିକ ସଂଖ୍ୟା। 2କୁ ଛାଡ଼ି ବାକି ସମସ୍ତ ଯୁଗ୍ମ ସଂଖ୍ୟା ହେଉଛନ୍ତି ଗୋଟିଏ ଗୋଟିଏ ଯୌଗିକ ସଂଖ୍ୟା। ବର୍ତ୍ତମାନ ଆମେ ଜାଣିବା ଯମଜ ମୌଳିକ ସଂଖ୍ୟା। ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିଲେ ଏହାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଉଦାହରଣ 3 ଓ 5। 3 ଓ 5 ଦୁଇଟି ମୌଳିକ ସଂଖ୍ୟା। ଏହି ଦୁଇଟି ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ହେଉଛି 4, ତେଣୁ 3 ଓ 5 ହେଉଛନ୍ତି ଯମଜ ମୌଳିକ ସଂଖ୍ୟା। 5 ଓ 7 ଏମାନଙ୍କ ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ହେଉଛି 6, ତେଣୁ 5 ଓ 7 ମଧ୍ୟ ଗୋଟିଏ ଯମଜ ମୌଳିକ ସଂଖ୍ୟା। ବର୍ତ୍ତମାନ ଜାଣିବା ଯୋଗାତ୍ମକ ଅଭେଦ ଓ ଗୁଣନାତ୍ମକ ଅଭେଦ। ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ସହ ଶୂନର ଯୋଗଫଳ ସେଇ ସଂଖ୍ୟା ନିଜେ, କାରଣ ଶୂନ ହେଉଛି ଯୋଗାତ୍ମକ ଅଭେଦ। ଉଦାହରଣ, ମନେକର ଗୋଟିଏ ସଂଖ୍ୟା ହେଉଛି 5। 5ରେ ଯଦି ଆମେ ଶୂନ ମିଶାଇବା ତେବେ ସେଇ ସଂଖ୍ୟା 5 ନିଜେ ହିଁ ଆସିବ। ଏଥିରୁ ଆମେ ଜାଣିଲେ ଯେ ଶୂନ ହେଉଛି ଯୋଗାତ୍ମକ ଅଭେଦ। ବର୍ତ୍ତମାନ ଜାଣିବା ଗୁଣନାତ୍ମକ ଅଭେଦ। ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ସହ 1ର ଗୁଣଫଳ ସେଇ ସଂଖ୍ୟା ନିଜେ, କାରଣ 1 ହେଉଛି ଗୁଣନାତ୍ମକ ଅଭେଦ। ଗୋଟିଏ ଉଦାହରଣ ନେବା। ମନେକର ଗୋଟିଏ ସଂଖ୍ୟା ହେଉଛି 25। 25ରେ ଆମେ 1 ଗୁଣନ କରିବା, ତେବେ ସେଇ ସଂଖ୍ୟା 25 ନିଜେ ଆସିବ। ଧନ୍ୟବାଦ।